ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିବା। କୋବି ତରକାରୀ ଟିକେ ହବ। ତ ଫାଇନାଲି ଆମର କୋବି ଆଳୁ କଷା ରେଡି ହେଇଗଲା ହାଲକା ହାଲକା। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ନ୍ୟୁ ବ୍ଲଗ୍। ତ ଆଜି ଦିନ ମାନ ଘର ବ୍ୟସ୍ତ, ପଢ଼ାପଢ଼ି ଚାଲିଥିଲା, ଏବେ ପଢ଼ାପଢ଼ି ସରିଲା, ଯାଉଛି ଗ୍ରାଉଣ୍ଡକୁ। ଜିତେଙ୍କର କାଲି ଫିଜିକାଲ୍ ଅଛି ଗ୍ରୁପ୍ ଡିର, ତ ଆଜି ସେ ଖାଲି ଯିବେ, ଜଷ୍ଟ ଖାଲି ୱାର୍ମ ଅପ୍ କରିକି ଆସିବେ। ଯାଉଛି ତାଙ୍କ ସାଙ୍ଗରେ, ଚାଲ ଦେଖିବା ଆଜି ଗ୍ରାଉଣ୍ଡରେ କ'ଣ ହେଉଛି। ତ ଜିତେଙ୍କର ମୋର ଫାଇନାଲି ଗ୍ରାଉଣ୍ଡରେ ଆସି ପହଞ୍ଚିଗଲୁ କାଲି। ଆଜି ସେ ଲାଷ୍ଟ, ଆଜି ଲାଷ୍ଟ ରନିଂ କରି, ରନିଂ ତ ନୁହଁ, ଖାଲି ୱାର୍ମ ଅପ୍ କରିକି ଯିବେ, କାରଣ 20 ତାରିଖ ତାଙ୍କର ଅଛି ଗ୍ରୁପ୍ ଡି ଫିଜିକାଲ୍। ଗଡ଼ଙ୍କୁ ପ୍ରେ କରୁଛି, ଆଉ ସବୁ ଭିୟର୍ସ ମାନେ ବି ପ୍ରେ କରନ୍ତୁ, ତାଙ୍କର ହେଇଯାଉ ଜବ୍। ବହୁତ ମାନେ ଷ୍ଟ୍ରଗଲ୍ କରିଛନ୍ତି ସେ, ବହୁତ ମାନେ ଖରାଦିନରେ ଯେଉଁଭଳିଆ ପାଠ ପଢ଼ୁଛନ୍ତି, ଆର ବର୍ଷ ବିଲିଭ୍ କରିବେନି ଆପଣମାନେ। ତ ଦେଖିବା କ'ଣ ହେଉଛି, ଚାଲ ଗ୍ରାଉଣ୍ଡରେ 2 ରାଉଣ୍ଡ ଦୌଡ଼ି ଦେବା ଆଉ। ପିଲାମାନେ କେମିତି ଗ୍ରୁଡ଼ି ପାଇଁ ଏକ୍ସରସାଇଜ୍ କରୁଛନ୍ତି। ଭୁବନେଶ୍ୱର ବୋର୍ଡ଼ ଏକ୍ଜାମ୍ ଥିଲାବେଳେ ବହୁତ ପିଲା ଆସୁଥିଲେ ରନିଂ କରିବାକୁ, ତାଙ୍କର ପ୍ରାୟତଃ ପିଲାଙ୍କର ଭୁବନେଶ୍ୱର ବୋର୍ଡ଼ ସରିଲାଣି, ପ୍ରାୟତଃ ପିଲା କ୍ୱାଲିଫାଏ ଅଛନ୍ତି, 2-3 ଜଣ ବୋଧେ ଡିସ୍କ୍ୱାଲିଫାଏ ହେଇଗଲେ, ନହେଲେ ପ୍ରାୟତଃ ପିଲା କ୍ୱାଲିଫାଏଡ଼। ତ ଏବେ ବି ଯେଉଁମାନେ କ୍ଲିୟର୍ କରିଛନ୍ତି ଭୁବନେଶ୍ୱର ବୋର୍ଡ଼ର, ଅଲଗା ବୋର୍ଡ଼ରେ ବି ଯେଉଁମାନେ ରନିଂ କ୍ଲିୟର୍ କରିଛନ୍ତି, ସେମାନେ ଫିଜିକାଲ୍ ଫିଟନେସ୍ ପାଇଁ ଆସୁଛନ୍ତି ରନିଂ କରିବାକୁ। ଆଉ ଜିତେଙ୍କର ମୋର ଗ୍ରାଉଣ୍ଡରେ ଚାଲିଛୁ, ଆଜି କ'ଣ ୱାର୍ମ ଅପ୍ କରୁଛୁ, କାଲି ଜିତେ ଟାଇମିଂ ମର୍ଣ୍ଣିଂରେ ଟାଇମିଂ ମାରିକି ଯିବେ ସିକନ୍ଦରାବାଦ ବାହାରିବେ, ତାଙ୍କର ଟ୍ରେନ୍ ଅଛି। ଟ୍ରେନ୍ କେତେବେଳେ ଜିତେ? 3 ଟା ବେଳେ ଟ୍ରେନ୍ ଅଛି, ଚାଲ। ତ ଗ୍ରାଉଣ୍ଡ ରନିଂ ସରିଲା ପରେ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆସିଲୁ, ଟିକେ ଦର୍ଶନ କରିକି ବାହାରିଲୁ। କଟକ ଖାନଗରରେ ସବୁଠାରୁ ବଡ଼ ହନୁମାନ ମନ୍ଦିରଟା, ଆଉ ବହୁତ ଲୋକ ଏଠିକି ଆସନ୍ତି, ବହୁତ ଭଲ ଜାଗା, ଆସିକି ଆପଣମାନେ ବି ପ୍ରଭୁଙ୍କୁ ଦର୍ଶନ ନେଇପାରିବେ। ଯେତେ କ'ଣ କେମିତି ଲାଗିଲା ଆଳତି? ବହୁତ ବଢ଼ିଆ, ବହୁତ ବଢ଼ିଆ ଆଳତି, ମସ୍ତ ଲାଗିଲା। ଆଉ ସ୍ପେଶିଆଲି ଜିତୁ ଭାଇଙ୍କୁ ପାଇଁକା ଟିକେ ଭଲସେ ଡାକିଲୁ ଆମେ ସମସ୍ତେ, ଜିତେଙ୍କର ଜବ୍ ହେଇଯାଉ। ଏଣ୍ଟ୍ରି କରିବେ ତ ରାଇଟ୍ ସାଇଡ଼୍ରେ ସବୁ ଭୋଗ ଦୋକାନ ସବୁ ଅଛି, ସବୁ ପତାକା କତିରୁ ସବୁକିଛି ଆଭେଲେବଲ୍ ମିଳିପାରିବ। କ୍ୟାମ୍ପସ୍ଟି ଏଇଭଳିଆ ଦେଖନ୍ତୁ, ବହୁତ ସାରା ଲୋକ ଆସିଛି, ମଙ୍ଗଳବାର ପାଇଁ ଭିଡ଼ ହୋଇଛି ଦେଖନ୍ତୁ। ତ ତାର ରାଇଟ୍ ସାଇଡ଼୍ର ଅଛି ଗ୍ରାଉଣ୍ଡ, ଯେଉଁଥିରେ ଆମେ ରନିଂ କରିଥିଲୁ, ଆସନ୍ତୁ ବୁଲିକି ଯାଆନ୍ତୁ। ତ ମନ୍ଦିରରୁ ଆସିକି ବର୍ତ୍ତମାନ ଟିକେ ରୋଷେଇ ପ୍ରିପାରେସନ୍ କରିବା। ସୁରେଶର ଫର୍ମାଲିଟି ସେ କୋବି ଆଳୁ କଷା ଟିକେ ହବ, ତ କୋବି ରେଡି, ଆସ ଦେଖିବା କୋବି ଆଳୁ କଷା କ'ଣ କେମିତି ପ୍ରିପାରେସନ୍ ଚାଲିଛି, ଆସନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା। ଏବେ ଆମର ଆଳୁ ଭଜା ଚାଲିଛି, କୋବି ଧୁଆ ହେଇକି ଅଲରେଡ଼ି ସଫା ହେଇଛି, ଆଳୁ ଭାଜି ସାରିଲା ପରେ ତାହେଲେ କୋବି ଭାଜିକି ହାଲକା ଫ୍ରାଏ କରିଦେବା ଦେଖନ୍ତୁ। ସୁରେଶ ଆମର ଅଦା ରସୁଣ ଛଡ଼େଇବାରେ ବ୍ୟସ୍ତ, ଷ୍ଟାର୍ଟ କଲାଣି, ଭଲ ନଟ କମେଡ଼ି ଦେଖିକି ସେ ଛଡ଼େଇବ, ଦେଖୁଛି ଚାଲ। ଏବେ ଆମେ ଆଳୁକୁ କାଢ଼ି ଦେଇଛୁ, ଆଳୁ ପରେ କୋବିକୁ ଟିକେ ହାଲକା ଭାଜି ଦେବା, ଟିକେ ଲୁଣ ଆଡ଼ କରିଦେବା, ତାପରେ ଆମେ ହଳଦୀ ଗୁଣ୍ଡ କିଛି ଆଡ଼ କରିଦେବା, ତ ଆଳୁ କୋବି କିଛି ଛାଡ଼ିବା କିଛି ସମୟ ଭଲସେ ଫ୍ରାଏ ହେଇଯାଉ। ତ କୋବି ଆମର ଭଜା ଚାଲିଛି, ଆଉ ସୁରେଶ ଆମର 3 ଇଡ଼ିଅଟ୍ସ ମୁଭି ଦେଖିକି ଟମାଟୋ ପିଆଜ କାଟି ସାରିଲାଣି, ଅଦା ରସୁଣ ପେଷ୍ଟ ହବ, ଦେଖ ଆଜି ଥିବେ ସେଠି ପୁରା ଫ୍ଲାଟ। ଆଉ ମାନସର ଅଣ୍ଡା ଭୁଜିଆ ରେଡି ପୁରା, ଆଉ ଏ ଡାଲି ଅଛି ବୋଧେ, ଭାତ ଡାଲି ଅଣ୍ଡା ଭୁଜିଆ, ଆଉ ରୋଷେଇ ଫସି ସାରି ଏଠି ବସିଛି ବାବୁ ଆମର। ତ ଆମର କୋବି ଭଜା ରେଡି, କୋବି ଆଳୁ ଭଜା ରେଡି, ତେଲ ଗରମ ଚାଲିଛି, ବର୍ତ୍ତମାନ ପିଆଜ ପକେଇବା। ତ ଆପଣମାନେ ଦେଖୁପାରୁଥିବେ ତେଲ ପୁରା ଭଲସେ ଗରମ ହେଇଗଲାଣି, ପିଆଜ ପକେଇଦେବା।
प्याज आमर हमें अदा रसुण पेस्ट आड करदे मसलार अदा रसुण स्मेल पड़ला तो जीरा धनिया गुंड आड करदे काश्मीर मिर्च टी आड करदे आम एवरेस्ट मीट मसला ना तो चिकेन मसला जहाँ भी आड करेंगे मो पाखे मीट मसला था तो मीट मसला टमाटो आड करदे तो एमर मसला रेडी देखिपार आप भल से देखते मसला पूरा रेडी एड करदे कोबी आलू देखु तो फाइनाली आमर कोबी आलू कसा रेडी हालाका हालाका ग्रेविटी रहा दिन थिला डालमा बढ़ा बढ़ी हम शेषर भात रेडी ए भात अच्छी तो मिस खाइबा आम ए देखते बढ़िया स्टार्ट कले तो फाइनाली आमर बढ़ा बढ़ी रेडी दादा खाने सहित बढ़ाई देखा ए खाइबा स्टार्ट हम जीत रुटी खोल बढ़िया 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 तो खिया पिया सर पढ़ापढ़ी सर निद जोर सर लगे भयंकर निद पूरा बेड खरा है आज शोबू आज ब्लॉग टी कौन के लगे कमेंट रे कहे सब फ्रेंड मान को शेयर कर दिंतु देखिए ब्लॉग चैनल को लाइक शेयर सब्सक्राइब करूँ। जय जगन्नाथ। गुड नाइट। पुणी देखा कल गोटे न्यू फ्रेश ब्लॉग रे।